12 ମାସରେ 13 ଆଉ ଆମର ଓଡିଆ ଘରର ପରମ୍ପରା ଅନୁସାରେ ମକର ପର୍ବ ଯେତେବେଳେ ଆସିଥାଏ ନା ସେତେବେଳେ ଗାଁର ବାସ୍ନା ରଙ୍ଗ ସବୁ କିଛି ବଦଳି ଯାଇଥାଏ। ୱେଲକମ୍ ଟୁ ମାଇ ମିନି ବ୍ଲଗ। ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଏଇଠି ଚାଲିଛି ଆମର ମକର ପୂର୍ବ ଦିନର ପ୍ରସ୍ତୁତି, ଯାହାକୁ ଆମର ଜଳେଶ୍ୱରିଆ ଭାଷାରେ କୁହନ୍ତି ଚାଉଣ୍ଡି। କିନ୍ତୁ ଆପଣମାନେ ଯାହା ବି କୁହନ୍ତୁ, କିନ୍ତୁ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ନା ଆମେ ସେତେବେଳେ କେତେ ମଜା ମଜଲିସ କରୁଥିଲୁ। କିନ୍ତୁ କୋଉଠି ନା କୋଉଠି ସେ ମକର ସଂକ୍ରାନ୍ତି ଏବେକାର ମକର ସଂକ୍ରାନ୍ତି ଭିତରେ ବହୁତ ପାର୍ଥକ୍ୟ ଦେଖାଯାଉଛି। ଛାଡ଼ନ୍ତୁ ସେ ସବୁ କଥା। ଯଦି ଆପଣ ସେଇ 90s ର ପିଲା ହେଇଥିବେ ନା ତେବେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରିବେ। ଏଇଠି ଆମର ସବୁ କାମ ଦାମ ସଇଲା ପରେ ନେଇ ଆସିଲେ ଟିକେ ମୁଢି ଆଉ ଟିକେ ତରକାରୀ, ମା ସାଥିରେ ଖରାରେ ବସି ଖାଇଦେଲୁ। ଜଳେଶ୍ୱରିଆଙ୍କର ଫେଭରେଟ ହଉଛି ଯେତେ ବି କାମ ଧନ୍ଦା ଥାଉ ନା କାହିଁକି ମୁଢି ଦିଟା ଖାଇଦେଲେ ନା ପେଟ ପୁରା ଆଉ ଦିନ ବି ପୁରା ଖୁସି। ଆଉ ଆପଣ ଯଦି ଜଳେଶ୍ୱରିଆ ଏବଂ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ ଥରେ ନିହାତି କରିଦେବେ। ଆଉ ତାପରେ ମୁଢି ବେଲେ ଖାଇଦେଇକି ପଳେଇ ଆସିଲି ରୋଷେଇ କରିବାକୁ ଚୁଲିରେ। ଆଜି ଯେହେତୁ ଥିଲା ମଙ୍ଗଳବାର ଡାଲି ସେପଟେ ବସେଇଦେଲି ଗ୍ୟାସରେ, ବନ୍ଧାକୋବି ଟିକେ କାଟି ନେଇକି ବସେଇଦେଲି ଚୁଲିରେ ସିଝିବା ପାଇଁ। ଆଉ କହିଲେ ସାଙ୍ଗମାନେ ଗାଁରେ ଏମିତି ଚୁଲିରେ ରୋଷେଇ କରି ଖାଇବାର ମଜା କିଛି ଅଲଗା ଥାଏ ନା, ତା ବି ପୁଣି ଖୋଲା ଆକାଶ ତଳେ ରୋଷେଇ କରିବାଟା ମଜା ଆହୁରି କିଛି ଅଲଗା। ଆଉ ଶାଗ ଟିକେ ଖରଡିକି ଖାଇବେ ଚୁଲିରେ, ତାର ମଜା ତ ନଥାଏ କେବେ ଗ୍ୟାସରେ। ମୋ ଭଳିଆ ଶାଗ କେବେ ଖରଡିଛନ୍ତି କି? ଟିକେ ବଡି ଟିକେ ଲଙ୍କା ଟିକେ ରସୁଣ ସବୁକୁ ଛେଚି ଦେଇ ଚୁଲିରେ ଟିକେ ଶାଗକୁ ଖରଡି ଦେବେ, ତାର ଯୋଉ ଟେଷ୍ଟ ନା କହିଲେ ନା ସରେ। ଗଲା ରୋଷେଇ ବେଳର ଦୃଶ୍ୟ। ତାପରେ ମୁଁ ସନ୍ଧ୍ୟା ହେଇଯିବାରୁ ଆସିଗଲି ପୁଣି ମଣ୍ଡା ଦେବା ପାଇଁ। ମଣ୍ଡା ମାନେ ପିଠା ନୁହେଁ, ଦ୍ୱାର ବନ୍ଧରେ ଦିଆଯାଏ ଏଇ ସବୁ ମଣ୍ଡା। ବିଲରୁ ଯୋଉ ମାଟି ଆସିଥାଏ ସେଇ ମାଟି ଉପରେ ଚାଉଳ ଚୁନାକୁ ବାଟି ତା ଉପରେ ଦିଆଯାଏ ମଣ୍ଡା। ଆଉ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ କୋଉଟା ଜାଣିଛନ୍ତି? ସନ୍ଧ୍ୟା ହେବା ପରେ ପରେ ନା ବିଲୁଆ ଯେତେବେଳେ ଡାକିବ ସେତେବେଳେ ଗୋଟେ ପୂଜା କରାଯାଏ। ତ ଆପଣ ଶୁଣିଲେ ହସି ପାରନ୍ତି, ସେଦିନ ବିଲୁଆକୁ ବିଲୁଆ କହିବେନି, ବିଲୁଆକୁ ସେଦିନ ସାର୍ ବୋଲି କହିବେ। ଆମର ପୂଜାଟି ବିଲୁଆ ଡାକିବା ମାତ୍ରେ ହିଁ ଆରମ୍ଭ ହୋଇଥିଲା, ତାହା ପୁଣି ସନ୍ଧ୍ୟା ଟାଇମରେ। ଆଉ ଆପଣଙ୍କ ପଟେ କେତେବେଳେ ପୂଜା କରାଯାଏ ଆଉ କେମିତି ପୂଜା କରାଯାଏ ମତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ବିଲୁଆକୁ ସାର୍ କୁହାଯାଏ କି ନାଇଁ କମେଣ୍ଟରେ ନିଶ୍ଚିତ କହିବେ। ଆଉ ଏପଟେ ଆମର ଦୁଇଟି ନନା ଏଠି ପୂଜା କରିବାରେ ବ୍ୟସ୍ତ ଅଛନ୍ତି ଆଉ ମୁଁ ହଉଛି କ୍ୟାମେରାମ୍ୟାନ। ମୋ ପୁଅ ସେଠି ପୂଜା କରିବା ପାଇଁ ଦେଲେ ତ ସେ ପୂଜା କରିବ ନା, ଖୁସି ତ ନ କହିଲେ ନ ସରେ। ସିଏ ତା ଜେଜେମାଙ୍କ ପାଖରେ ବସି ଶଙ୍ଖ ଘଣ୍ଟି ଧୂପ ଦୀପ ସବୁ ବଜେଇ ବୁଲେଇ ସବୁ କହୁଥାଏ ମତେ ଦିଅ ମୁଁ ପୂଜା କରିଦେବି। ଆଉ ଜେଜେମା ମତେ ଭୋଗଟି ଦିଅ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। କିଛି ସମୟ ପରେ ଦିଦି ତାଙ୍କର ପୂଜା କରିସାରିଲେ ଆଉ ଆମେ ସମସ୍ତେ ପ୍ରଣାମ ହେଲୁ। ତାପରେ ସମସ୍ତେ ଭୋଗ ଖାଇଲୁ। ଆଉ ଯଦି ଆମର ଏଇ ମିନି ବ୍ଲଗଟି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ ତ ନିଶ୍ଚିତ କରିବେ, ଲାଇକ୍ ଗୋଟେ ନିହାତି କରିବେ। ରହିଲୁ, ଜୟ ଜଗନ୍ନାଥ। ଦେଖା ହବ ପୁଣି ନେକ୍ସଟ ବ୍ଲଗରେ। ଆଡଭାନ୍ସ ହ୍ୟାପି ମକର ସଂକ୍ରାନ୍ତି।